ଜୟଗୁରୁ। ମୁଁ ଆପଣମାନଙ୍କର ପ୍ରିୟ ରାଜୁ ଭାଇ। ଆମ ସତ୍ସଙ୍ଗ କ୍ଲାସ୍ର କିଛି ଗାର୍ଡ଼ିଆନଙ୍କର ପ୍ରଶ୍ନ ଥିଲା ଯେ ପିଲାମାନେ ଛୋଟବେଳୁ ଗୁରୁ ଗ୍ରହଣ କରିବା ଠିକ୍ କି ଭୁଲ, ଛୋଟବେଳୁ ଧର୍ମ ଗ୍ରହଣ କରିବା ଉଚିତ କି ଅନୁଚିତ? ଆଜ୍ଞା, ସେହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗଛଟି ଯେତେବେଳେ ବଡ଼ ହେଇକି ବଙ୍କା ହେବାକୁ ଯାଉଛି, ଛୋଟବେଳୁ ହିଁ ତାର କାମ କରିଦେବା ଉଚିତ। ଛୋଟବେଳୁ ହିଁ ତା ମୂଳରେ ଗୋଟିଏ କାଠି ପୋତି ଦେବା ଉଚିତ। ଠିକ୍ ସେହିଭଳି ମଣିଷ ଯେତେବେଳେ ପୋଷଣ ପାଇବାର ବୟସ, ଯେତେବେଳେ ଶିକ୍ଷା ଏବଂ ସଂସ୍କାରର ପାଇବାର ବୟସ, ସେତେବେଳେ ହିଁ ଶିକ୍ଷା ଏବଂ ସଂସ୍କାର ଆବଶ୍ୟକ। ବଡ଼ ହେଲେ କିଛି ନଥାଏ। ଏବଂ ପରେ ପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ସମସ୍ୟା ଆସେ, ଯେତେବେଳେ ବିପଦ ଆସେ ଏବଂ ଯେତେବେଳେ ମୃତ୍ୟୁ ଆସେ, ସେତେବେଳେ ସେ ଛୋଟ ଏବଂ ବଡ଼ କିଛି ଦେଖିନଥାଏ। ସେତେବେଳେ ସେ ସମସ୍ତଙ୍କ ଉପରେ ଚାଲି ଆସିଥାଏ। ତେଣୁ ମଣିଷ ଛୋଟ ହେଉ କି ବଡ଼ ହେଉ, ଆଦର୍ଶଙ୍କୁ ଗ୍ରହଣ କରିବ, ଆଦର୍ଶଙ୍କ ନିର୍ଦ୍ଦେଶରେ ଚଳିବ, ଏହା ନିଜ ଜୀବନର ହିଁ ସାର୍ଥକତା। ଆଜ୍ଞା, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ସେୟାର ନିଶ୍ଚୟ କରିବ।